ପାହାଡ଼ ତଳି ପରିବେଶରେ ଗଢ଼ି ଉଠିଛି ଲିଚୁ ବଗିଚା। ବିଶାଳକାୟ ଗଛଗୁଡ଼ିକରେ ଦେଖିବାକୁ ମିଳୁଛି ଭରପୁର ରସାଳ ଫଳ। ପ୍ରତିଟି ଗଛରେ ପେନ୍ଥା ପେନ୍ଥା ଲିଚୁର ସମ୍ଭାର ସୃଷ୍ଟି କରିଛି ସୁନ୍ଦର ଏକ ପରିବେଶ। ଲାଲ ଲାଲ ଏହି ମିଠା ଫଳର ମହକରେ ମହକିତ ପରିବେଶ ଆଉ ଉତ୍ସାହିତ ହୋଇ ଉଠିଛି ଚାଷୀ। ଏବେ ଚାଲିଛି ଲିଚୁ ଅମଳର ବେଳ। ଗଛ ଉପରେ ଲମ୍ବା ସିଡ଼ି ପକାଇ ଫଳ ତୋଳିବାକୁ ଚଢ଼ିଛି ଚାଷୀ। ଗଛ ମୂଳେ ଜମା ହୋଇ ରହିଥିବା ଲିଚୁଗୁଡ଼ିକ ବଜାରକୁ ଯିବା ପୂର୍ବରୁ ଚାଲିଛି ଗଣତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଗୁଦଗୁଦା ଜଳପ୍ରପାତ ସନ୍ନିକଟ ବଡ଼ବାହାଲ ଗାଁର ଲିଚୁ ତୋଟାରେ। ସ୍ୱାଦିଷ୍ଟ ଲିଚୁ ପାଇଁ କୁଚିଣ୍ଡାର ବଡ଼ବାହାଲ ଗାଁ ବେଶ୍ ପ୍ରସିଦ୍ଧ। 40-50 ବର୍ଷ ତଳୁ ଏଠି ମାତ୍ର 10-12 ଜଣ ଚାଷୀ ଲିଚୁ ଚାଷ କରୁଥିବା ବେଳେ ଏବେ 400 ପରିବାର ଲିଚୁ ଚାଷକୁ ଜୀବିକାର ମାଧ୍ୟମ କରିଥିବା କହନ୍ତି ଲିଚୁ ଚାଷୀ ଦଧି ଶଙ୍କର ପଟେଲ। ହଁ, ଲିଚୁ 50-60 ବର୍ଷ ପୂର୍ବରୁ ଲିଚୁ ଚାଷ ଆରମ୍ଭ ହୋଇଛେ, କିନ୍ତୁ ହେତ୍କି ବେଳେ 5-7-8-10 ଚାଷୀ କରୁଥିଲେ। ଏଛେନ୍ ତ ଶତାଧିକ ଚାଷୀ କଲେନ, ଶହ ଶହ ଗଛ ଅଛେ। ଏ ବର୍ଷ ବହୁତ ବଢ଼ିଆ ଲିଚୁ ଆସିଥିଲା, ଆଉ ଡିମାଣ୍ଡ ବି ବହୁତ ଅଛେ। ରାଜ୍ୟ ବାହାରୁ ବି ଲୋକ ଆସୁଛନ୍, ଆଉ ଏଛେନ୍ ବି ଲିଚୁ ପ୍ରାୟ ସରି ଆସିଲାନ, କିନ୍ତୁ ଗଛମାନଙ୍କେ ଲିଚୁ ଅଛେ, ଲାଲ ହୋଇକରି ଅଛେ, ବଢ଼ିଆ ଦିଶୁଛେ। ଏତାର ଯଦି ସୁବ୍ୟବସ୍ଥା ଟିକେ ଯଦି କରନ୍ତେ ବିକ୍ରି ଫିକ୍ରିର, ତାହେଲେ ଆହୁରି ଚାଷୀମାନେ ଉପକୃତ ହୋଇପାରନ୍ତେ। ପାହାଡ଼ରୁ ଭୂମିକୁ ଲମ୍ଫ ପ୍ରଦାନ କରିଛି ଗୁଦଗୁଦା ଜଳପ୍ରପାତ। ବିଚ୍ଛୁରିତ ହେଉଛି ଜଳକଣା, ଆଖପାଖ ପରିବେଶରେ ଭରିଯାଉଛି ଆର୍ଦ୍ରତା ଓ ଶୀତଳତା, ଫଳରେ ଏହାର ଆଖପାଖରେ ଜଳବାୟୁ ଲିଚୁ ଚାଷକୁ ସୁହାଇଛି। ଜଳପ୍ରପାତର ଜଳକୁ ବ୍ୟବହାର କରି ବୃଦ୍ଧି ପାଇଛି ଲିଚୁ ଚାଷ। ବଡ଼ବାହାଲ ଓ ଆଖପାଖ ଗାଁରେ ଏବେ ବଡ଼ ବଡ଼ ଲିଚୁ ତୋଟା ଚାଷୀ ଓ ଶ୍ରମିକଙ୍କୁ ଦେଉଛି ରୋଜଗାର। ପ୍ରତିବର୍ଷ ଖରାଦିନେ ଏଠାକୁ ବୁଲି ଆସୁଥିବା ଚନ୍ଦନ ମହାକୁଡ଼ କହନ୍ତି, ଏଠାରୁ ଅମଳ ହେଉଥିବା ଲିଚୁ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଯାଉଛି। ପରିବେଶବିତ୍ ପ୍ରଦୀପ ମହାକୁଡ଼ କହନ୍ତି, ଏଠାକାର ଲିଚୁ ବଗିଚା ବାମଣ୍ଡା ରାଜାଙ୍କ ଅବଦାନ, ଏଥିରୁ ଅନେକଙ୍କ ଜୀବିକା ପ୍ରତିପାଳିତ ହେଉଛି। ମୁଁ ଏଇଟା ଆସିଥିଲି ଆମର ବୁଲିକି, ଏଇ ଜାଗାକେ ବୁଲିକି ଆସିଥିଲି, ଆଉ ଏଇଟା ଆଜି ବୋଲିକି ନାହିଁ, ମୁଇଁ ସବୁ ବର୍ଷ ଏଇ ଜାଗାକେ ଆସିଛି। ଛୁଆବେଳୁ ଜାଣିଛି କି ଆମର ଏଇ ବଡ଼ବାହାଲରେ ଲିଚୁ ଚାଷ ହେସି, ଆଉ ଏଇ ଜାଗାରେ ଲିଚୁକେ ପ୍ରାଧାନ୍ୟ ଦିଆହେସି। ଆମର ଇ ବଡ଼ବାହାଲର ଲିଚୁ ଖାଲି ଆମର ଇ ଭିତରେ ସୀମିତ ନାଇଁନ, ଇ ଲିଚୁ ଯେଇକିନା ଦେଶ ବିଦେଶନେ ବି ବିକ୍ରି ହେଉଛେ, ଯେନ୍ତାକି ବରଗଡ଼, ବଲାଙ୍ଗୀର, ତାପରେ ଇଆଡ଼େ ରାୟପୁର, ରାଉରକେଲା, ସବୁ ଏରିଆକେ ଇନର ଲିଚୁ ଯାଉଛେ। ତ ସେ ପରିପ୍ରେକ୍ଷୀରେ ଆଜିକେ ମୁଁ ଆସିକିନା ଏଇ ଜାଗାରେ ବୁଲାବୁଲି କଲି, ଆଉ ଲିଚୁ ଖାଇକିନା ଯାଉଛେ। ଏଇଟା ଆଜିକା ବୋଲିକି ନାହିଁ, ମୁଁ ସବୁ ବର୍ଷ ଆସି ଯାହାକେ। 100 ଏକରର ଲିଚୁ ବଗିଚାରେ ପାଖାପାଖି 400-500 ପରିବାର ତାଙ୍କର ଜୀବିକା ନିର୍ବାହ କରୁଛନ୍। ଆଉ ଏହି ଲିଚୁ ବଗିଚାକୁ ବାମଣ୍ଡା ରାଜା ସ୍ଥାପିତ କରିଥିଲେ। ଏହା ଏକ ରାଜକୀୟ ଫଳ, ଅତି ସୂକ୍ଷ୍ମ ଫଳ ଭାବରେ ଏବଂ ଅତି ସ୍ୱାଦିଷ୍ଟ ଫଳ, ଏହାକୁ ରକ୍ଷଣାବେକ୍ଷଣର ଆବଶ୍ୟକତା ପଡ଼ିଛି। ଏବଂ ସରକାରୀ ପ୍ରୋତ୍ସାହନ ପାଇଲେ ଏ ଅଞ୍ଚଳର ଚାଷୀମାନେ ବହୁତ ପରିମାଣରେ ଲାଭବାନ ହେବେ ଏବଂ ଉପକୃତ ହେବେ। କୁଚିଣ୍ଡା ଅଞ୍ଚଳରେ ମଧ୍ୟ ଅନ୍ୟାନ୍ୟ ଗାଁମାନଙ୍କରେ ଲୋକମାନେ ନିଜ ବଗିଚାରେ ଲିଚୁ ଚାଷ କରି ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ କୁଚିଣ୍ଡା ଅଞ୍ଚଳରେ ଯେଉଁ ଲିଚୁ ମିଳୁଛି, ଏହା କୁଚିଣ୍ଡା ଲଙ୍କା ପରି ଏକ ସ୍ୱତନ୍ତ୍ର ଭୂମିକା ଅର୍ଜନ କରିଛି। ପ୍ରତିକୂଳ ଜଳବାୟୁ ସାଙ୍ଗକୁ ଚାଷୀଙ୍କ ମେହନତ, କୁଚିଣ୍ଡାର ଲିଚୁରେ ଭରିଛି ମିଠା। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।